ଜନ୍ମରୁ ବା ଆଜିକାଲି ବିହନ ହେଉଛନ୍ତି ଜନ୍ମରୁ ଶଳା ଷେଣ୍ଢ। ତ ଆମେ ଯାହା କରୁ ସେମାନେ ସେଇଟା ଶିଖନ୍ତି। ସତ କଥା, ଏଠି ଟିକେ ସିରିୟସ୍ ହେଇଯାଆନ୍ତୁ ଗୁରୁଜନମାନେ, ଭାଇ ଭଉଣୀମାନେ। ତ ଆମେ ଯେଉଁଟା ଆକ୍ଚୁଆଲି କରନ୍ତି, ଆମେ ଛୋଟ ଛୁଆ ଯାହା କରିବା ସିଏ ସେଇଟା ଶିଖିବେ। ଠିକ୍ ନା ଭୁଲ? ଯଦି ଠିକ୍, ଗୋଟେ ଲାଇକ୍ ତ ହେବ ନା? ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ପୁଣି ଆଉ ଥରେ ଗୋଟେ ଇଣ୍ଟରେଷ୍ଟିଂ କାହାଣୀ ନେଇକି ଆସିଛି ଆପଣମାନଙ୍କ ପାଇଁ, ଆପଣଙ୍କ କିଛି ବୁଦ୍ଧି ପାଇଁ, ଦିମାଗ ପାଇଁ। ଆଉ ନମସ୍କାର ବନ୍ଧୁମାନେ। ଆଉ ଏଇ ଭିଡ଼ିଓଟିରେ ପ୍ରଥମେ ଆମ ଟାଇଟେଲ୍ ଆଗ ଜାଣି ଦିଅନ୍ତୁ କ'ଣ। ବାପା, ତୁମେ ମୋ ବାପା ନା ମୋବାଇଲ ୱାଚମ୍ୟାନ୍? ଟିକେ କମେଡି ଲାଗିଲା ନା? ମୁଁ ଡାକିଲେ ଶୁଣୁନାହଁ, ପୁଣି ଫୋନ୍ ବାଜିଲେ ଦୌଡ଼ି ଆଉଛ। ଏ ହେ, ଇଏ ଥିଲା ତାର ଟାଇଟେଲ୍। ତ ବନ୍ଧୁମାନେ, ଆଜି ଗୋଟେ କଥା କହିବି ଯେଉଁଟାକି ଆପଣମାନଙ୍କୁ ହସ ବି ଲାଗିପାରେ, ଟାଇମ୍ ପଡ଼ିଲେ ଆପଣଙ୍କୁ ଭାବିବା ପାଇଁ ବି ବାଧ୍ୟ କରିଦେଇପାରେ। ହସନ୍ତୁ, ଶେଷ ଯାକେ ଦେଖନ୍ତୁ ଭିଡ଼ିଓ। ଆପଣ ଚିନ୍ତା କରିବେ ଯେ ଯେଉଁ କଥା ପଦକୁ ମୁଁ ଆକ୍ଚୁଆଲି କହିଲି, ସେଟାରେ ଆପଣ ଭାବିଲେ ନା ଭାବି ନାହାନ୍ତି। ଆପଣଙ୍କ ଭବିଷ୍ୟତ, ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ମୁଁ ଗୋଟେ ପଦ କଥା କହିବି ଛୋଟ ଭିଡ଼ିଓରେ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ କଣ୍ଟେଣ୍ଟ ନେଇକି ଆସିଛି। ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ ଜଣାନ୍ତୁ କେମିତି ଲାଗିଲା। ମୁଁ ଏମିତି ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିକି ଆସିବି। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଆମ ଅନୁଗୁଳରେ ଗୋଟେ କାକା ଥିଲେ। ସକାଳୁ ଉଠିଲେ ଫୋନ୍, ଖାଇଲେ ଫୋନ୍, ଶୋଇଲେ ଫୋନ୍, ଏମିତି ମାନେ ସବୁବେଳେ ଫୋନ୍ ଫୋନ୍। ତାଙ୍କ ପୁଅ ଦିନେ କହିଲା, ବାବା, ତୁମେ ମୋ ବାପା ନା ମୋବାଇଲ ୱାଚମ୍ୟାନ୍? ପୁଅ, ଆଜିକା ଡେଟ୍ରେ ପୁଅ ପଚାରୁଛି ବାପାକୁ, ମୋବାଇଲ ନା ୱାଚମ୍ୟାନ୍? କାକା କହିଲେ, କିରେ, କାହିଁକି ରେ? ପୁଅ କହିଲା, ମୁଁ ଡାକିଲେ ଶୁଣୁନ, କିନ୍ତୁ ଫୋନ୍ ବାଜିଲେ ଦବୁଡ଼ି ଯାଉଛ। ଏଠାରେ ଟିକେ ବିରତି, ଟିକେ ବିରତି। ଆପଣଙ୍କୁ ହସ ଲାଗୁଥିବ ନା? ହସ ଲାଗୁଥିବ ନା? ଟିକେ ହସି ଦିଅନ୍ତୁ। ସେହିପରି ଆଉ ଦିନେ ମା କହିଲା, ବାବୁ, ପାଠ ପଢ଼ିଲୁ କି ନା? ପୁଅ କ'ଣ କହିଲା ଜାଣିଛନ୍ତି? ମା, ପ୍ରଥମେ ବାପାକୁ ପଚାର, ଫେସବୁକରୁ ପାସ୍, ଫେସବୁକ୍ ପାସ୍ କଲା କି, ତାପରେ ପରୀକ୍ଷା ପାସ୍ କରିବି। ମାନେ ବାପା ଫେସବୁକରେ ପାସ୍ କଲେ ପୁଅ ପରୀକ୍ଷାରେ ପାସ୍ କରିବ। ଇଏ କେମିତିକା ଟ୍ରାଜେଡ଼ି ବା କେମିତିକା ସିକ୍ୱେନ୍ସ, ଚିନ୍ତା କରୁଥିବେ ଆପଣମାନେ ନିଜେ। ମାନେ ସେଇଟା କହିଲେ ଆପଣମାନେ ବି ହସିବେ। ତ ଆଗକୁ ଦେଖନ୍ତୁ। ଆମେ କେଉଁ ମାନେ ପିଲାମାନେ କିଛି ଜାଣିନାହାନ୍ତି। ପିଲାମାନେ ବହୁତ ଚାଲାକ ୟାର, ବହୁତ ଚାଲାକ। ଆଜିକାଲିକା ଜମାନା ମାନେ ଏମିତି ହେଲାନି, ପିଲାମାନେ ବହୁତ ମାନେ ବହୁତ ଫାଷ୍ଟ ହେଇଗଲେଣି। ବାପା ମା ମାନେ କ'ଣ କରିବେ? ଜନ୍ମରୁ ବା ଆଜିକାଲି ବିହନ ହେଉଛନ୍ତି ଜନ୍ମରୁ ଶଳା ଷେଣ୍ଢ। ତ ଆମେ ଯାହା କରୁ ସେମାନେ ସେଇଟା ଶିଖନ୍ତି। ସତ କଥା, ଏଠି ଟିକେ ସିରିୟସ୍ ହେଇଯାଆନ୍ତୁ ଗୁରୁଜନମାନେ, ଭାଇ ଭଉଣୀମାନେ। ତ ଆମେ ଯେଉଁଟା ଆକ୍ଚୁଆଲି କରନ୍ତି, ଆମେ ଛୋଟ ଛୁଆ ଯାହା କରିବା ସିଏ ସେଇଟା ଶିଖିବେ। ଠିକ୍ ନା ଭୁଲ? ଯଦି ଠିକ୍, ଗୋଟେ ଲାଇକ୍ ତ ହେବ ନା? ତ ଆମେ କହୁ, ରାଗ କରନି, ଆଉ 5 ମିନିଟ୍ ପରେ ରିମୋଟ୍ ନ ମିଳିଲେ ସାରା ଘର କମ୍ପେଇ ଦେଉଛୁ। କେଉଁମାନେ? ସେଇ ଇଣ୍ଡ୍ରି ମିଣ୍ଡ୍ରି ଚିଣ୍ଡ୍ରି ମିଣ୍ଡ୍ରି ଚିଙ୍ଗଡ଼ି ମିଙ୍ଗଡ଼ି ଏଇଗୁଡ଼ାକ। ତ ସେମାନଙ୍କ ପାଇଁ କିଏ ଦାୟିତ୍ୱ ହେବା ଦରକାର? ସେମାନେ ଏତେ ଦୁଷ୍ଟ ହେବାର କାରଣ କିଏ? ଆମେମାନେ। ପିଲା ଭାବୁଛନ୍ତି, ଓହ, ବଡ଼ ହେଲେ ଏମିତି ରାଗ କରିବାକୁ ପଡ଼େ। ଆଜିକାଲି ପିଲାମାନେ ମା ଠାରେ କମ୍, ମୋବାଇଲରେ ବେଶୀ ଦୌଡ଼ୁଥାନ୍ତି। ତ ଆଜିକାଲି ପିଲାମାନେ ମା ଠାରେ ସତରେ କମ୍, ମୋବାଇଲ ମାନେ ବେଶୀ, ମୋବାଇଲ ପଛରେ ଦୌଡ଼ୁଛନ୍ତି। ମୋବାଇଲ ଦେଖିଲେ ତାଙ୍କର ଆଉ ଭୋକ ଶୋଷ କୁଆଡ଼େ ଉଭି ଯାଉଛି। ଆମ ସମୟରେ ଆଣ୍ଠୁ ଛାଡ଼ିଗଲେ ଘରକୁ ଆସୁଥିଲୁ। ଏବେ ଚାର୍ଜ 5% ହେଲେ ପିଲାଙ୍କ ଜୀବନ ଅନ୍ଧାର ହେଇଯାଉଛି, ମାନେ ହାର୍ଟ ବିଟ୍ ପୁରା ବଢ଼ିଯାଉଛି, ମାନେ ଧାକୁଡ଼ୁ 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 ହେଉଛି, ମାନେ ପୁରା ଛିନଛତ୍ର ହେଇଖୁଣି। ଆଉ ଯଦି ଯଦିଓ ସେଇ ଟାଇମ୍ରେ ଲାଇନ୍ କଟି ଯାଇଥିବ, ମାନେ ସରିଗଲା କଥା। କ'ଣ ହବ? ଖାଲି ବିଟି ବିଟି ହେଉଥିବେ, ଖାଲି ବିଟି ବିଟି ହେଉଥିବେ। କେଉଁଠି ମୋବାଇଲ ଚାର୍ଜ ବସିବ? ସରିଗଲା ନା। ଫେସବୁକ୍ ଅଛି, ଟ୍ୱିଟର୍ ଅଛି, ସେ ଟେଲିଗ୍ରାମ ହଉ, ଇନଷ୍ଟାଗ୍ରାମ ହଉ, ମାନେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଅଲ୍। ଆଜିକା ଡେଟ୍ରେ ଆଜିକାଲି ଛୁଆ ଯେତିକି ଆକୁ ଯେତିକି ମାନେ ଆଗରେ ଯାଉଛନ୍ତି ମୋବାଇଲ ପଛରେ, ପାଠରେ ସେତିକି ନାହିଁ ଯେ। ତମେ ଟିକେ ଚିନ୍ତା କରୁନ ଏ? ତ ବନ୍ଧୁମାନେ, ଏ କଥା ଗୁଡ଼ାକ ଆପଣଙ୍କୁ ଯେତିକି ମଜା ଲାଗୁଛି ନା, ସେତିକି ଆକ୍ଚୁଆଲି ସିରିୟସ୍। କେମିତି ସିରିୟସ୍, ସେଇଟା ଆପଣ ଥରେ ଚିନ୍ତା କରନ୍ତୁ। ପିଲାଟି ଦାମୀ ମୋବାଇଲ ଦିଅନ୍ତୁ ନାହିଁ, ତା ସାଙ୍ଗେ କିଛି ସମୟ ଦିଅନ୍ତୁ। ଆପଣ କିଛି ସମୟ ବିତାନ୍ତୁ, ଯେଉଁଟାକି ତାକୁ ଖୁସି ଲାଗିବ। ଗୋଟିଏ ତାକୁ କାହାଣୀ କୁହନ୍ତୁ ବା କୌଣସି ଏକ ଗପ କୁହନ୍ତୁ। ଆଗ ଆପଣଙ୍କ ପୂର୍ବପୁରୁଷରୁ, ମାନେ ଆପଣଙ୍କ ଟାଇମ୍ରେ ନେଚର୍ କେମିତି ଥିଲା ଆଉ ଆଜିକା ଡେଟ୍ରେ କେତେ ବଦଳିଲାଣି, କେତେ ମାନେ ଯେଉଁ 10 ବର୍ଷ ବା 20 ବର୍ଷ, ଯେତେ ଆପଣ ଯେତିକି ଏଜ୍ର ହୋଇଥିବେ, ସେତେବେଳେ ଟାଇମ୍ରେ ଆପଣଙ୍କ ଏରିଆରେ କ'ଣ ଥିଲା, କ'ଣ ନାହିଁ। ଯେମିତି ଆମ ବାପାମାନଙ୍କ ଏରିଆରେ ବା ଆମ ଜେଜେ ବଡ଼ୁ ସଡ଼ୁ ନଡ଼ୁ ଏକ୍ସଟ୍ରା ଏକ୍ସଟ୍ରା ଏକ୍ସଟ୍ରା, ତାଙ୍କ ଟାଇମ୍ରେ କ'ଣ ଥିଲା? ଇଏ ସବୁ ଜଙ୍ଗଲ, ଟାଟି କବାଟ, କୁରିଆ, ମାଟି କାଦୁ ପିଚକି ଘରେ, ମାନେ ବର୍ଡା ଛାଉଣି ଘରେ ଲୋକ ରହୁଥିଲେ। ତ ଆମ ଟାଇମ୍ରେ ଭଡ଼ା ଘରେ ଥିଲୁ। ଆସି କେଉଁଠି କେଉଁଠି ସରକାରୀ ଜାଗା ଫାଗା ଅଛି ଦେଖିକି ଗୋଟେ ମାନେ 50-60 ବର୍ଷ ଆଗରୁ ଘର ଦ୍ୱାର କରିକି ରହିଛନ୍ତି। ତ ତାପରେ ପରେ ଛୋଟିଆ ରୋଡ଼, ମାଟି ରୋଡ଼, କାଦୁ ପାଣି, ସବୁବେଳେ ହେନ୍ ଟେନ୍ ହେଇକି ବୁଲୁଥିଲେ। ଆଜିକା ଡେଟ୍ରେ ଗାଡ଼ି ହେଇଗଲା, ସାଇକେଲ ହେଇଗଲା, ମାନେ ସାଇକେଲ ତ ଆଉ ନାହିଁ, ଗାଡ଼ି ମଟର ସବୁ ଅଲ୍ ଓଭର୍ ହେଇଗଲା, ଏନ୍ଏଚ୍ ହେଇଗଲା। ଆମ ସମୟରେ ଆମେ ବହୁତ ଜିନିଷ ଦେଖି ସାରିଲୁଣି, କିନ୍ତୁ ତାଙ୍କ ଟାଇମ୍ରେ ଯେଉଁଟା ନ ଦେଖିଥିଲେ, ଆମେମାନେ ଯେଉଁଟା ନ ଜାଣିଛୁ, ସେଇଟା ଯଦି ଆମକୁ କିଏ କହିଲା, କେମିତି ଲାଗେ? ମଜା ଲାଗେ ନା? ଆମର ବି ସେନ୍ସଲେସ୍ଟା ସେନ୍ସଟା ଟିକେ ବଢ଼େ। ତ ଗୋଟିଏ ଦିନ ସେମାନଙ୍କ ସହ ଖେଳନ୍ତୁ, ତାଙ୍କ ସାଙ୍ଗେ କିଛି କଥା ହୁଅନ୍ତୁ, ତାଙ୍କ କଥା କିଛି ଶୁଣନ୍ତୁ। କାରଣ ଆଜି ସେମାନେ ଆପଣଙ୍କ ହାତ ଧରି ଚାଲୁଛନ୍ତି, କାଲି ଆପଣ ବୁଢ଼ା ବୁଢ଼ୀ ହେଇଯିବେ, ବୟସ ଗଡ଼ିଯିବ। ଯଦି ଆପଣ ଏତିକି ଜ୍ଞାନ, ବୁଦ୍ଧି, ଚାଲାକ, ବିବେକ ତାକୁ ଦେଇଥିବେ, ଟାଇମ୍ ଆସିବ, ଟାଇମ୍ ଆସିବ, ସିଏ ଆପଣଙ୍କୁ ସାହାରା ଦେବେ, ଆପଣଙ୍କ ହାତ ଧରି ଆପଣଙ୍କୁ ବାଟ ଚଲେଇ ଶିଖେଇବେ। ଆପଣଙ୍କୁ ତାଙ୍କ ଜେନେରେସନ୍ ଅନୁସାରେ ଯେତିକି ଦୁନିଆଟା ଆଗକୁ ବଢ଼ିଛି, ସେଇ ଦୁନିଆ ବଢ଼ିବା ଅନୁସାରେ ଆପଣଙ୍କୁ ଖାପ ଖୁଆଇକି ସେ ଚଲେଇ ପାରିବେ, ଯଦି ଏଇ ଜ୍ଞାନଟା ଆଜିଠୁ ତାକୁ ମୁଣ୍ଡରେ ପୁରେଇଥିବ। ଆଉ ଲୋକମାନେ ଆଜି ଅଛନ୍ତି ଭାଇ, ହଁ, କେବେ କ'ଣ ହେବ, ଏଇଖୁଣି ତ ଠିକ୍ ଚାଲିଛି, ଚାଲିଥାଉ, ଏଇଆ ଯେଉଁମାନେ ଭାବୁଛନ୍ତି ନା, ସେ ସବୁଠୁ ବଡ଼ ମୂର୍ଖ ଆକ୍ଚୁଆଲି। ଆପଣ ଦେଖିପାରୁଥିବେ, ଆଜିକା ଜେନେରେସନ୍ ଅନୁସାରେ ପିଲାମାନେ ଯେଉଁ ଭଳିଆ ଆକାରରେ ମାଡ଼ି ଚାଲିଛନ୍ତି, ତାକୁ ଯଦି ସେତିକି ସିରିୟସଲି ନ ନେବ, ଭବିଷ୍ୟତରେ ସେ ବାଳୁଙ୍ଗା ହେଇଯିବ। ନହେଲେ ଆଜିକାଲି ଯେମିତି ଡ୍ରଗ୍ସ ପାର୍ଟି ଚାଲିଛି, ମାନେ ଡ୍ରଗ୍ସ ଫ୍ରଗ୍ସ ଖାଉଛନ୍ତି, ଗଞ୍ଜେଇ, ମାନେ ମାନେ କ'ଣ କ'ଣ, ମାନେ ଏତେ ନିଶା ସତ ଭାଇ। ଛୋଟ ଛୋଟ ଛୁଆ ସଫଲ, ଗୁଟକା ଫୁଟକା, ମଦ ପାଣି ପୁରା ଭାସି ଯାଉଛି। ଏମିତିକି ଡ୍ରଗ୍ସ ଛାଡ଼ୁନଥିବେ ଭାଇ, ଡ୍ରଗ୍ସ ଖାଉଛନ୍ତି। ତାର ପରିଣାମ କ'ଣ ହେଉଛି ଜାଣିପାରୁଥିବେ। ଅବିକା ଅବିକା କିଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ କେତେ ଡ୍ରଗ୍ସ ମାଫିଆ ମାନେ ଧରା ପଡ଼ିଛନ୍ତି। ସେଥିପାଇଁ ପିଲାକୁ କେବଳ ପଢ଼ିବା ଶିଖାନ୍ତୁ ନାହିଁ, ମଣିଷ ହେବା ଶିଖାନ୍ତୁ। ମଣିଷ କେମିତି ହେବେ, ତାକୁ ସେଇ ବାଟରେ ନେବାକୁ ପଡ଼ିବ। କେବଳ ସଫଳତା ନୁହେଁ, ଦୟା, ସମ୍ମାନ ଏବଂ ସଂସ୍କାର ମଧ୍ୟ ଶିଖାନ୍ତୁ। କାହିଁକି ନା ସେମାନେ ସେଇଥିରେ ବଡ଼ ହେଲେ ଭବିଷ୍ୟତରେ ତାଙ୍କ ପିଲା ଛୁଆ ହେବେ, ତାପରେ ତାଙ୍କ ପିଲା ଛୁଆ ହେବେ, ନାତି ବଡ଼ୁ ସଡ଼ୁ ନଡ଼ୁ, ତାଙ୍କର ବି ବହୁତ ବହୁତ ବଢ଼ି ଚାଲିବେ। ତାଙ୍କ ପିଲାମାନଙ୍କୁ ବି ସେ ସେଇ ବିଦ୍ୟାଟା, ସେଇ ଜ୍ଞାନ, ସେଇ ଦୟା, ସେଇ ସଂସ୍କାରଟା ଶିଖେଇଲେ ତାଙ୍କ ତମରି ଫ୍ୟାମିଲି ଆଗକୁ ବଢ଼ି ବଢ଼ି ଚାଲିବ, ସେଇ ସଂସ୍କାର ବଞ୍ଚିଥିବ। ଆଉ ଯଦି ଆପଣମାନେ ଆଜିଠୁ ଏମିତି ବେସଂସ୍କାରୀ ହେଇଯିବେ, ଆପଣଙ୍କ ପିଲାମାନେ କାଲି ସକାଳେ ସେଇ ବେସଂସ୍କାରୀ, ଆପଣ ବାପା ମାଆମାନଙ୍କୁ ଗୋଇଠା ମାରି ଦେଇଥିବେ, ଆପଣଙ୍କ ପିଲା ଛୁଆମାନେ ବି ଆପଣମାନଙ୍କୁ ଗୋଇଠା ମାରିଦେବେ। ସେତେବେଳେ ଆପଣ କିଛି କହିପାରିବେନି, କାହିଁକିନା ଆପଣ ସେ ଭୁଲଟା ପୂର୍ବରୁ କରିଥିଲେ, ସେତେବେଳେ ମନେ ପଡ଼ିବ। ତ ମୁଁ ରିକ୍ୱେଷ୍ଟ କରି କହୁଛି, ପିଲାମାନେ ଘରର ଶବ୍ଦ ନୁହେଁ, ଘରର ହସ। ସେମାନଙ୍କୁ ହସାଇ ବଞ୍ଚାଇ ରଖନ୍ତୁ, କାରଣ ଆଜିର ହସୁଥିବା ପିଲା ହିଁ ଆସନ୍ତାକାଲିର ସୁନ୍ଦର ସମାଜ ଗଢ଼ିବାରେ ସହାୟ ହେବ। ଆପଣମାନଙ୍କ ପାଇଁ ଏଇଟା ଗୋଟେ ଜନସଚେତନ ଭାବରେ ମନେ ରଖନ୍ତୁ ଆଉ ଆପଣଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆପଣମାନଙ୍କର ପକ୍କା ସାଥ ଦିଅନ୍ତୁ। ତ ଧନ୍ୟବାଦ ଗାଇସ୍। ଯଦି ମୋ କଥାବାର୍ତ୍ତା ବା ଲାଙ୍ଗୁଏଜରେ କିଛି ଏପଟ ସେପଟ ହେଉଛି, ମୋତେ କ୍ଷମା କରିଦେବ। ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁମାନେ ନୂଆ ନୂଆ ଆସିଛନ୍ତି, କମେଣ୍ଟ କରନ୍ତୁ ଯେ ମୋ କଥା ଯଦି କାହାକୁ ଖରାପ ଲାଗୁଛି, କାହା ମନକୁ ବାଧୁଛି, ଭାଇ ସରି। ମୁଁ ଟିକେ ଅନୁଗୁଳିଆ ତ ଅନୁଗୁଳିଆ ଷ୍ଟାଇଲରେ କହିବ ଭାଇ, ଖୋଲା କଥା। ଆଉ କିନ୍ତୁ ଯେଉଁ ପଏଣ୍ଟଟା ଭାଇ କହିଛି ନା, ଆପଣ ପଚାରିକି ଦେଖିବେ ଆପଣଙ୍କ ବାପା ମା ମାନେ ଏଇ ଏଇ ଯେତିକି କଥା ମୁଁ କହିଛି, ଆପଣ ଆପଣ ବାପା ମା ମାନଙ୍କୁ ପଚାରିବେ। ଯଦି ଏ କଥାଟା ସେ କହିଦେବେ ଯେ ଏଇଟା ସେଇଟା ପାଗଳଟା ଗପି ଗପି ଦେଲା, ପଳେଇଲା, ଅମୁକ କଲା, ଢଙ୍କ କଲା, ଏଇଟା ଭଲ ନାହିଁ, କିଛି ନାହିଁ, କଥାର କିଛି ଭ୍ୟାଲ୍ୟୁ ନାହିଁ, ତାହେଲେ ମୁଁ କ୍ଷମା ମାଗି ନେଇଯିବି। କମେଣ୍ଟରେ ଜଣାଇଦେବ ଯେ ଆମକୁ ଆପଣଙ୍କ କଥା ଭଲ ଲାଗିଲାନି ଭାଇ, ତୁମେ ସବୁ ସୁଦୁ ମିଛ କଥା କହିଲ, ସୁଦୁ ମିଛ କଥା ଯଦି ମୁଁ କହିଲି, ତାହେଲେ କମେଣ୍ଟ କର, ଜଣାପଡ଼ିବ ତ ଆପଣଙ୍କ ଗୁରୁଜନମାନେ କ'ଣ ମୋତେ କହିଲେ, ଭଲ କହିଲେ ନା ଖରାପ କହିଲେ। ଯଦି ଛୋଟ ଛୋଟ ପିଲା ଦେଖୁଥିବେ ବି, ମୁଁ ତ ଜାଣିନି, ଏଇଟା କେବଳ ବଡ଼ ଲୋକ ପାଇଁ, ଯେଉଁଟାକି ଛୋଟ ପିଲାମାନଙ୍କୁ ବୁଝେଇବାରେ ସହାୟ ହେବେ। ଆଉ ଯେଉଁମାନେ ଯେଉଁ ବାପା ମାନେ ଧର ବିଜନେସ୍ ଫିଜନେସ୍ କରୁଛନ୍ତି, ସେ ବାହାର ଟାଇମ୍ ଦେଇପାରନ୍ତି ଛୁଆକୁ ହିଁ। ମା ମାନେ ବି ହାଉସ୍ ହାଉସ୍ ୱାଇଫ୍ ଅଛନ୍ତି ବା ଚାକିରି ବାକିରି କରିଛନ୍ତି, ଯାହା କିଛି କରିଥାନ୍ତୁ, କିଛି ସମୟ ତ ଛୋଟ ପିଲାମାନେ ବାହାର କରିପାରିବେ ନା? ଗୋଟେ ଘଣ୍ଟା ତ ବାହାର କରିପାରିବେ। ହଲ୍ ନାଇଟ୍ ପଡ଼ିଛି, ହଲ୍ ନାଇଟ୍ ପଡ଼ିଛି, ପୁରା ଜୀବନ ପଡ଼ିଛି। କିନ୍ତୁ ଛୁଆକୁ ଯେ ଆଜିକାଲି ଯେଉଁ ଛୋଟ ବିହନ ବାହାରି କି ମା ପେଟରୁ ଆସୁଣୁ, ମୋବାଇଲ ପାସୱାର୍ଡ଼ ହେଇଗଲା, ସେ ଜାଣିକି ତମେ ଆହୁରି ଶିଖେଇବ ତାକୁ? ଏ ନା, ଆମେ ପାରୁନୁ ଆଉ ତମେ କ'ଣ ଶିଖେଇବ? ଆମ ପିଟି ପିଟି ହଉନି। କିନ୍ତୁ ଏଇଟା କାହିଁକି ଆକ୍ଚୁଆଲି ଭୁଲ, ପିଟିବା କଥା ନୁହଁ। ଛୋଟ ଛୁଆକୁ ଯେତିକି ବୁଝେଇବ, କଥାର ଭ୍ୟାଲ୍ୟୁଟା ମାଇଣ୍ଡରେ ବସିବ। ମାଡ଼ଟା ଏଇଠି ବାଜିଲା, କାଲିକି ଆର ଚିହ୍ନ ନଥିବ କି ଯେଉଁ ଚଟକି କରିବ, ଯେଉଁ କଷ୍ଟଟା ନି, ସେଇ କିଛି କ୍ଷଣ ପାଇଁ ସେଇଟା ଚାଲିଗଲା। ଆପଣଙ୍କ କଥା ଯଦି କହିଛନ୍ତି, କଥା ପଦେ କହିଛନ୍ତି, ସେଇଟା ମାଇଣ୍ଡରେ ରହିଗଲା, ବାପା ଏମିତି କହିଥିଲା, ମା ଏମିତି କହିଥିଲା। କିନ୍ତୁ ଯଦି ଚାପଟେ ମାରିଦେଲେ, ହଁ, ମୁଁ ଏଇ ଭୁଲଟା କଲେ, ଛୋଟିଆ ଭୁଲରେ ଚାପଟେ ମାରିଦେଲେ ଆଉ କାଟୁନି କିଛି, ଆଉ ସେଇ ଭୁଲଟା ବାର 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 କରିବ। ଥରେ ପରୀକ୍ଷା କରି ଦେଖନ୍ତୁ ନା, ମୁଁ ଯେଉଁଟା କହୁଛି ଠିକ୍ ନା ଭୁଲ, ଥରେ ପରୀକ୍ଷା କରି ଦେଖନ୍ତୁ। ତ ଏତିକି କଥା ଏଇଆ ହିଁ ଥିଲା ଆଜି ଏଇ ଭିଡ଼ିଓରେ। କିଛି ସ୍ୱର ଉଠେଇବାର ଥିଲା, କିଛି ସଚେତନ ଦେବାର ଥିଲା ଆପଣମାନଙ୍କୁ। ଆଉ ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବ ପୁଣି ଆଉ ଗୋଟେ ନୂଆ ସଚେତନ ଭିଡ଼ିଓ କିମ୍ବା ବ୍ଲଗ୍ ବା କେଉଁଠି ଥାଇ କ'ଣ କରେ। ମୋର ତ କିଛି ସରି ସରି ସରି, ଭୁଲ କ୍ଷମା କରିଦେବ। ମୋର କିଛି ଠିକ୍ ଠିକଣା ନଥାଏ। ମୁଁ ଯେଉଁଠି ଯେତେବେଳେ ପାରିବି ଭିଡ଼ିଓ ଭାଇ ବନେଇବି। ପ୍ରାୟତଃ ଘରେ ବନେ, କିନ୍ତୁ ଆଜି ଘରେ ଭାଇ ପଛଆଡ଼େ ଭାଇ ନିର୍ଧୁମ ତାରୁଛି ବର୍ଷା, ଭୟଙ୍କର ବର୍ଷା। ଦେଖିପାରୁଥିବେ ଝରକାରେ ଦେଖାଯାଉନି କିଛି, ଏତେ ବର୍ଷା। ତ ଚାଲ କାଲି ଦେଖିବା ଆଉ ଗୋଟେ ମଜାଦାର ଭିଡ଼ିଓରେ, ଯେଉଁଟା ଆପଣମାନଙ୍କ କାମରେ ଲାଗିବ, ଆପଣମାନଙ୍କ ପାଇଁ। ବାଏ।